ମୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ଜିନିଷ ଗରମ ରନି ଏପି দিয়ে দেখি ଏ ତ ପାଣି ପାଣି ଦେଇକି ମୋତେ ଠକେଇ ଦେଲୁ। ମୁଁ ଯାଉଛି ଏବେ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ କରିବି କାହାରିକି ଦେବିନି ମୁଁ ତୁମକୁ ଦେଖିକି ନିଜେ ଖାଇ। ଘୋଳ ଦହି ବନେଇବା ପାଇଁ ପ୍ରଥମେ 1 ଗ୍ଲାସ୍ ଦହି 1.5 ଗ୍ଲାସ୍ ଥଣ୍ଡା ପାଣି ଦେଇ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଦହିର ଗୋଟା ଅଂଶ ରହିବ ନାହିଁ। ତାପରେ 1 ଚାମଚ ଅଦା ଛେଞ୍ଚା ଓ 1 ଚାମଚ କଞ୍ଚା ଲଙ୍କା କଟା, 1 ଚାମଚ ଧନିଆ ପତ୍ର ଓ 1 ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ଚାମଚ କଳା ଲୁଣ ଦେଇ ତାକୁ ଭଲ ଭାବରେ ଫେଣ୍ଟିବା। ଆଉ ହଁ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏଇ ଆମର ରେଡ଼ି ହେଇଗଲା ଗରମରେ ଶାନ୍ତିର ଜିନିଷ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ୱାଓ କି ଟେଷ୍ଟି।